ओडिशार गंजाम जिल्लार एक शांति और पवित्र स्थान छामुंडा घाई। प्रकृतिर कूଳରେ ଥିବା ଏହି ସ୍ଥାନଟି ଧର୍ମ, ସାଧନା ଓ ଶାନ୍ତିର ଏକ ଜୀବନ୍ତ ପରିଚୟ। ଗ୍ରାମ ଛାମୁଣ୍ଡା। ଛାମୁଣ୍ଡା ଘାଇ ନିକଟରେ ଅବସ୍ଥିତ ଏହି ମଠ କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏଠି ରହୁଛନ୍ତି ସେମାନେ ଯେଉଁମାନେ ଧନ, ମୋହ ଓ ସଂସାର ତ୍ୟାଗ କରି ଆତ୍ମଶାନ୍ତିର ପଥରେ ବଞ୍ଚୁଛନ୍ତି। ଏହି ମଠରେ ସାଧୁମାନଙ୍କ ଜୀବନ ଅତ୍ୟନ୍ତ ସରଳ। ସକାଳେ ପୂଜା, ଦିନରେ ସାଧନା ଓ ସନ୍ଧ୍ୟାରେ ଭଜନ। ଏହା ହିଁ ତ ତାଙ୍କ ଦୈନିକ ଜୀବନ। ଛାମୁଣ୍ଡା ଘାଇର ଏ ସୁନ୍ଦର ପରିବେଶ ମଧ୍ୟରେ ଅଛି ଏକ ସୁନ୍ଦର ସେବାସ୍ଥଳ। ଏହି ଗୋଶାଳା ମନ୍ଦିର ଓ ଗୋଶାଳା ଦୁଇଟି ଏଠାରେ ଅଲଗା ନୁହେଁ। ଛାମୁଣ୍ଡା ମଠର ଏହି ଗୋଶାଳା ଧର୍ମ, ସେବା ଓ ସଂସ୍କୃତିର ଏକ ସୁନ୍ଦର ସଂଯମତା। ଏଠାରେ ଗୋମାତାଙ୍କ ସେବା କେବଳ ଏକ କର୍ତ୍ତବ୍ୟ ନୁହେଁ, ଏହା ହେଉଛି ଏକ ସୁନ୍ଦର ଭାବନା। ଛାମୁଣ୍ଡା ମଠର ଏହି ଗୋଶାଳା ମନେ ପକାଏ, ସଂସ୍କୃତି କେବଳ କଥାରେ ନୁହେଁ, ସେବାରେ ବଞ୍ଚିଥାଏ। ଆମେ ଯେତେବେଳେ ଆଗରୁ ରହୁଥିଲୁ ସେଇ ସମୟରୁ ଏହି ମଠକୁ ଦେଖି ଆସୁଛି। ଆଜି ମୋର ମୁଣ୍ଡ ଉପରେ ଧଳା କେଶ, କିନ୍ତୁ ଏହି ମଠ ଆଜି ମଧ୍ୟ ସେଇଭଳି ଦୃଢ଼ ହୋଇ ଦଣ୍ଡାୟମାନ। ଏଠାରେ ଅନେକ ପିଢ଼ିର ଭକ୍ତି ଓ ଆସ୍ଥା ଲୁଚିଥାଏ। ମଣିଷ ବଦଳେ, ସମୟ ବଦଳେ, କିନ୍ତୁ ଆସ୍ଥା ସେଇ ଅବିଚଳ ରହିଯାଏ। ମଠର ଶାନ୍ତି ପରେ ଏବେ ଆମେ ଚାଲିଛୁ ଛାମୁଣ୍ଡା ଘାଇ ଦିଗକୁ। ଏହା ହେଉଛି ଛାମୁଣ୍ଡା ଘାଇ, ପ୍ରକୃତି ଓ ମାନବ ସୃଷ୍ଟିର ଏକ ସୁନ୍ଦର ମିଶ୍ରଣ। ଏହି ଘାଇ ଏଠାକାର ଲୋକଙ୍କ ପାଇଁ ଜଳର ଏକ ମୁଖ୍ୟ ଉତ୍ସ। ଘାଇଠାରୁ କିଛି କିଲୋମିଟର ଦୂରରେ ଅଛି ଏକ ପବିତ୍ର ଜଗନ୍ନାଥ ମନ୍ଦିର।
ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଏହି ସ୍ଥାନକୁ ଆହୁରି ଅଧିକ ପବିତ୍ର କରେ।